ମାନେ ଅଲଗା ପ୍ରକାର କୁହୁଡ଼ିରେ ଗାଧେଇଛୁ ନା ଲିପୁ କେମିତି ଲାଗିଲା? ହଉ हेलो गाइस केमती अच्छा आशा कर भले थे एंड मो यूट्यूब रे बेसी वीडियो छाड़े बिकज अल्प सब्सक्राइबर अच्छा एंड को तो आर वर्ष यही टाइम रे गोटे वीडियो करके ब्लॉग करी बिकज ननार बर्थडे थिला तो एबे हम जाऊँ माने केटा हम राति 5टा हम ना लिबई सामान 5टा हम है 5टा हम हमको भोक होला राति एक निद नहीं गाड़ी काढ़लु बाबा कहले कड़े हो कि जाऊँ खाइए भोक ना एत राति भोर 5टा सका गला आम शोक उठी पड़लु देखला बेलू आम राति एक शोनु मोबाइल केची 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 एन जाऊँ बाहर तोसाली जाऊँ खाइया ना तोसाली जाऊँ चाह पीबू चाह पीकी मस्तानी करके आसबू तो चलो भाई पेंट पे तो उठा गला भाई बाल ओदा गला सॉरी बाल चुट्टी ओदा गला भाई मैंने अलग प्रकार भाई कुहुड़ी कौन जापर भाई मैंने कुहुड़ी बोले अलग प्रकार भाई चुट्टी पूरा ओदा तोसलीटी है पूरा माने गाधे बोले मैंने अलग प्रकार कुहुड़ी गाधेचु ना लिपु केमती लगिला हाँ चलो अभी चा भाई के दुकान को पड़ी है तोसाली तोसाली सामना लिपु गला चा ऑर्डर दवा को चलो चा दवा भाई को हमारे चा रेडी गला भाई को चा रेडी गला लिपु हमारे लिपु आमर चाह नहीं भाई केमती चाह इन धरिकी केम लगुच चेस बसर बसर फास्ट बाइट शांति लिपु केम लगुच चाटा बोबाल तो चाटा ठीक ठाक सब मैंने बोबाल रेडी तो मैगी मैगी ऑर्डर दे मैगी भाई को हमारा मैगी को खोली गई मैगी भी खाइए हम लिपु हमारे गोटे चाय साड़ी पी आ गोटे चाय पाइले टेस्ट तो दुकान लगेगी पूरा तोसाली पूरा अच्छा
ଲାଗୁଛି। ଏତେ କଷ୍ଟ କରିକି ଆଇଛି ଆମେ ନା। ମ୍ୟାଗି ଆଉ ଚାହା ପିଇବୁ। ଚାଲ ମ୍ୟାଗି ଖାଇବୁ ଚାହା ପିଇବୁ। ମ୍ୟାଗି ପିଇବୁ ଚିକେନ ଆମେ କିନ୍ତୁ କ'ଣ କହିବା ଆମେ ଜାଣିପାରୁନୁ ନା କଣ ଭାଇ? ମ୍ୟାଗି ଏତେ ଟେଷ୍ଟ କହିବନି, ମାନେ ଏତେ ଟେଷ୍ଟ ଯେ ଲିପୁ ଆଉ ଥରେ ଯାଇଛି ମ୍ୟାଗି। ଲିପୁକୁ ପଚାରିବେ ମ୍ୟାଗିଟା କେମିତି ଲାଗିଲା। ଲିପୁ ଗୋଟେ କୁରକୁରି ଚିଲ୍ଲାଣି, କୁରକୁରି ଖାଇବେ। ମ୍ୟାଗିଟା କେମିତି ଲାଗିଲା? ବଢ଼ିଆ ଲାଗିଲା। ଭଲ ଅଛି ତ? ଟ୍ରାଏ କରନ୍ତୁ। ପିଇକି ମ୍ୟାଗି ଖାଇକି ପୁଣି କ'ଣ ଗୋଟେ କୁରକୁରି କ'ଣ ଗୋଟେ ଖାଇଛନ୍ତି, ପୁଣି କହୁଛନ୍ତି ଚା ପିଇବେ ହେଲା। ଦେଖୁନ ସେଠି କେମିତି ରିଆକ୍ସନ୍ ଦେଉଛନ୍ତି। ଚା ରେଡ଼ି କଲେଣି। ଚା ଗୋଟେ ଦିନ ହେଲାଣି ଲିପୁ ପୁଣି ଯାଇଛନ୍ତି ହେଲା, ଚା ନେଇକି ଆଇଲେଣି ପୁଣି ବଡ଼ କପ୍ରେ। ଚାଲି ଲିପୁ ଚା ପୁଣି ରେଡ଼ି ଭାଇ। ଅଲଗା ଚାହା ତମେ ପିଉଛ ମହାପୁରୁ? ବଢ଼ିଆ ଅଛି ବୋଲି ଆଉ ଦିନ ହେଇଗଲା ଭାଇ। ତୋଷାଲି ସାମ୍ନା ପୁରା ଭାଇଙ୍କ ଦୋକାନ। ଭାଇ ବାହାରିଲେ ଏଥରକ ସକାଳ ହେଇଗଲା, ରାତିରେ ସକାଳ ହେଇଗଲା। ତୋଷାଲି ଏଇଟା ଭାଇ ସକାଳ ହେଇଗଲା, ଜଲ୍ଦି ଚାଲ ଘରକୁ ନହେଲେ ବାହା ବାଡ଼ି। ଏବେ ଆମେ ସକାଳ ହେଇଗଲା ହେଲା, ସକାଳ ହେଇଗଲା ଆମେ ଚାଲିଲୁ। ଭାଇ ଲିପୁ ଥରୁଛି ଭାଇ, ଲିପୁ ଥରୁଛି ମାନେ ଆମେ ରାତିରେ ସକାଳ ହେଇଗଲା। ଆମେ କୁହୁଡ଼ି ଏତବେଳେ ଯାଇ ଛାଡ଼ିବାକୁ ନାହିଁ। ଯେମିତି ଗାଧେଇକି ଆସିଥିଲୁ ସେମିତି ଗାଧେଇକି ଯାଉଛୁ। ସକାଳ ହେଇନେ ବାଜିବଣି 5:30 6ଟା ହେଇଗଲାଣି। ଆମେ ଯାଉଛୁ ଭାଇ। ମୋତେ ବି ଟିକେ ଶୀତ ଲାଗୁଛି। ଲିପୁ କିନ୍ତୁ ପୁରା ଥରୁଛି ବିକଜ ସେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି। ସୋ ଇଚ୍ଛା ହେଲେ ପଳେଇଲେ। ଆରେ ଭାଇ ଆମ ପ୍ରକୃତ କଥା ହେଲା, ଆମକୁ ନିଦ ହେଉନଥିଲା ହେଲା। ନିଦ ନ ହେବାକୁ କ'ଣ କରିବୁ ଭାବିଲୁ। ମୋ ମାଇଣ୍ଡରେ ଆସିଲା, ମୁଁ କହିଲି ନାଇଁ ଚାଲ ଯିବା ତୋଷାଲି ଯିବା ଚା ପିଇବାକୁ। ଲିପୁ କହିଲା ଠିଆ ଚାଲ। ବୁଢ଼ୀ କହିଲା ମୋ ସେତେବେଳେ ଫୋନ୍ରେ 9% ଚାର୍ଜ ଥିଲା। ମୁଁ କହିଲି ନା 9% ଚାର୍ଜ ଅଛି, 5 ମିନିଟ୍ ରହିଯାଉ ଯିବା। ସମାନ ଘରୁ ଆଇଲୁ ସମାନ 5ଟାରେ ହେଲା। ସମାନ 5ଟାରେ ଘରୁ ଆଇଲୁ। ଘରୁ ବାହାରିକି ଜଷ୍ଟ ଗାଡ଼ିଟା କାଢ଼ିଲୁ। ତାପରେ ତ ମୁଁ ଆଗୁଆ କହିଥିଲି ବି ବାବା କ'ଣ କହିଥିଲେ, ତ ସେଇଆ କହିକି ଆମେ ମନ୍ଦିର ପାଖ ନା କହିକି ଏଠିକି ଆସି 4 କପ୍ ଚାହା, ମାନେ 2 କପ୍ 4 କପ୍ ଚା, ମ୍ୟାଗି ଗୋଟେ ପ୍ଲେଟ୍। ଆଉ ଥରେ ସେ ଯାଇଥିଲା ଆଣିବାକୁ କିନ୍ତୁ ଆଉ ନଥିଲା। ଥିଲା ଯେ କରିବାକୁ ପଡ଼ିଥାନ୍ତା, ତ ଲେଟ୍ ହେଇଥାନ୍ତା, ମନା କରିଦେଲୁ। ତାପରେ ତାକୁ ଖାଇ ଆସିଲୁ। ଯାଉଛୁ ଏଇନେ ଘରକୁ ଯାଇକି ବସିକି ଭିଡ଼ିଓ ଏଡ଼ିଟିଂ କରିବୁ। ଚାଲ भाई लोग देखो भाई, गाधेइकी ओदा माने भाई माने देख पूरा पड़ी जीव पिला भाई। जदि इन गोटे बरफ जगह आम था भाई, आम केमती कौन लगी था
ଯିବେ ଆମର ପ୍ଲାନିଂ ଅଛି କ'ଣ ପ୍ଲାନିଂ କ'ଣ କିଅ ନାଇଁ ନାଇଁ ସରି ଆମର ଗୋଟେ ଆଗକୁ ଗୋଟେ ପ୍ଲାନିଂ ଅଛି ଗୋଟେ ଆଡ଼େ ଯିବାକୁ ଗୋଟେ ଜାଗାକୁ ଯିବୁ ଆଣ୍ଡ ସେ ଜାଗାକୁ ଯିବା ପରେ ଯଦି ସେଇ ପ୍ଲାନିଂଟା ସକ୍ସେସଫୁଲ୍ ହେଲା ଦେନ୍ ନେକ୍ସଟ ଅଲଗା କିଛି ପ୍ଲାନିଂ ବି କରିବୁ ଭାବିକି ରଖିଦେଇଛୁ ସବୁ କଥା ଭାବିକି ରଖିଦେଇଛୁ ଭାଇ ପାଖରେ ଟଙ୍କା ଆସିବ ଖେଳ ହବ କଥା ହେଲା ଏଇଆ ପାଖକୁ ଖାଲି ଟଙ୍କା ଆସୁ ଆର ମାସରେ ହିଁ ଯଦି ହେଲା ତାହେଲେ ଆମେ ବାହାରିକି ବୁଲିବାକୁ ଯିବୁ ଗୋଟେ ଜାଗାକୁ ମୁଁ ଆମ ଲିପୁ ଭାଇ ଆଉ 2 ଜଣ ଅଛନ୍ତି ସତ୍ୟମ ବୋଲି ଗୋଟେ ପିଲା ମାନେ ମୋ ଭାଇଟେ ବି ସିଏ ବି ଗୋଟେ ଭାଇଟେ ସତ୍ୟମ ଆଣ୍ଡ ଜଗନେଇ ହେଲା ଜଗାଇ ହେଲା କହିଛୁ ତ ଏଇମାନଙ୍କୁ ଏଇ ଯେଉଁ ଏତିକି ଜଣ ତାଙ୍କର ବି ପ୍ଲାନିଂ ଅଛି ରାଜେଶ ନା ଭାଇ ସିଏ ବାହା ହେଇଗଲାଣି ସିଏ ଆଉ ଯାଇହବ ଦେଖିଆ ଯଦି ହେଲା ତାହେଲେ ରାଜେଶ ନା ଯିବେ ନହେଲେ ନାହିଁ ଆଉ ଏମିତି କିଛି ପ୍ଲାନିଂ ହେଇକି ଅଛୁ ରଖିଛୁ ଯିବୁ ସତ୍ୟମର ନୂଆ କାର୍ ଆସିଛି ହେଲା ସିଏ 2 ମାସ ହବ ଆଇଲେ 2 ମାସ ହବ ଆସିଲାଣି କିନ୍ତୁ ଆମେ ତା ଦେହରେ ଟିକେ ବୁଲାବୁଲି କରି ଛତୁ କରିବାର ଅଛି ତ ବି ରେଡି ପହଞ୍ଚିଗଲୁ ଏଥର ଯିବା ଘରକୁ ଦେଖିବା ବାବା ଯଦି ଶୋଇକି ଉଠିଥିବେ କ'ଣ କହିବେ କ'ଣ ନାହିଁ ହେଲା ଆଉ ସମସ୍ତଙ୍କୁ ବାବା ଭାଇ ଶୀତରେ ଆସିକି କ'ଣ କହୁଛି କ'ଣ ନାହିଁ ଜାଣିପାରୁନି ହଉ ସମସ୍ତଙ୍କୁ ଟାଟା ଆଣ୍ଡ ଜୟ ଜଗନ୍ନାଥ ଖୁସିରେ ରୁହ ମୋତେ ସପୋର୍ଟ ଟିକେ କର ସବସ୍କ୍ରାଇବର ଟିକେ ବଡ଼ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବଡ଼